ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣ ଯଦି ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଆଗାମୀ 17ତମ କିସ୍ତିଟା କେବେ ଆସିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ପିଏମ୍ କିଷାନ ଯୋଜନାର ଆଗକୁ ଆସୁଥିବା 17ତମ କିସ୍ତିଟି କେବେ ସରକାର ଏହାର ଡେଟ୍ ଜାରି କରିବେ। ମୁଁ ଆପଣଙ୍କୁ ଜଣେଇବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିର ଡେଟ୍ ସରକାର କେବେ ରିଲିଜ୍ କରିବେ। ଆପଣ ଯଦି ଏହାର ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିଟି କେବେ ଆସିବ। ଏବେ ଚାଲନ୍ତୁ ଜାଣିବା ଆଗାମୀ କିସ୍ତିଟି କେବେ ଆସିବ। ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ଅପଡ଼େଟ୍ ସବୁ ଆଗକୁ ଜାଣିପାରିବେ। ଏହି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଚାଷୀଙ୍କୁ ଦିଆଯାଇଥାଏ। ଏହି 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଭାଗ କରି ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି ସରକାର। ଆପଣ ଯଦି ଜଣେ ହିତାଧିକାରୀ ଏହି ପିଏମ୍ କିଷାନ ଯୋଜନାର, ତେବେ ଆପଣ ଏହା ନିଶ୍ଚିତ ଜାଣିଥିବେ। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଫେବୃଆରୀ ମାସର 28 ତାରିଖରେ ସରକାର ରିଲିଜ୍ କରିଥିଲେ। ଫେବୃଆରୀ ମାସର 28 ତାରିଖ ଦିନ ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସରକାର। ଏହି ଫେବୃଆରୀ ମାସର ଠିକ୍ 4 ମାସ ପରେ ଯେଉଁ ମାସ ପଡ଼ିବ, ସେହି ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ମିଳିବ। ଫେବୃଆରୀ ମାସର ଠିକ୍ 4 ମାସ ପରେ ପଡ଼ୁଛି ଜୁନ୍ ମାସ। ଆଗକୁ ଯେଉଁ ଜୁନ୍ ମାସଟା ଆସୁଛି, ଏହି ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ସରକାର ପ୍ରଦାନ କରିବେ। କିନ୍ତୁ ଏହି ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିବ। କିସ୍ତି ଆସିବାର 5-10 ଦିନ ଆଗରୁ ଏହାର ଡେଟ୍ ନିଶ୍ଚୟ ଜାରି କରିବେ ସରକାର। ପୋର୍ଟାଲରେ ମଧ୍ୟ ଅପଡ଼େଟ୍ ଦେଇ ଦିଆଯିବ, ମୁଁ ଆପଣମାନଙ୍କୁ ସେତେବେଳେ ଜଣାଇଦେବି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଜାରି କରାଯାଇନି, କିନ୍ତୁ ଏହାର କନଫର୍ମ ମାସଟି ଜଣାପଡ଼ିଛି। ଏଇଟା ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ମିଳିବ। ଡେଟ୍ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ଏହାର ଡେଟ୍ଟି।